मंदिर वर्तमान भूत मान बासस्थान हो देखे चाहते चलते गोटे सेकेंड खाली साइलेंटली शुणु भितर साउंड के सूरज आम साहस पिला तलब नहीं था तले सात पर्वती हेलो हाय नमस्ते आशा वीडियोटा को फास्ट लास्ट जाए देखिए समस्ते तो भुवनेश्वरटा मंदिर मालिनी सहर आप जानी समस्ते आ भुवनेश्वर जो ओल्ड टाउन अच्छे ओल्ड टाउन भर ना हजार हजार मंदिर अच्छी किसी मंदिर मंदिर एवं पूजा हो ठाकुर आ कि मंदिर अच्छी भांगी रुजी सब अस्तित्व कड़े तार हरी सारे आम सेमती गोटे मंदिर को आसीचु जोटि की भगवान नहांती मंदिर अच्छी आ मंदिर भितर को जीवा किए साहस करना मंदिर सिचुएशन बर्तमान एमती संध्या हो गले कई तरह पसंद नहीं संध्या दिन तो कई पसंद नहीं आम से जगह जी देखा सी एक्चुअली मंदिर कमी कौन मंदिर एक्चुअली जगह रोच मंदिर बर्तमान भूत मान बासस्थान हो देखा चाहते चलते से मंदिर इटा बसीचु से भितर जमी साउंड आसला मैंने भावुँ भितर कौन हो भावुँ से कौन तक थी मत लगुच मत लगुच जेहेतु यहाँ महादेव मंदिर बोली कहते भितर साप फाप थे बहुत दिन है बंद हो पड़ी ना जो मंदिर मैंने कौन जी ना साई पड़शार पचरा पुची कलु पड़शार ये कौन सी जन्म लड़ी से देखी ना मैंने आते मंदिर भितर दिवी ना हाँ ठाकुर कुआडे गले कई जानते कुआडे गले ठाकुर किए ना कौन किसी पता पता ना जदि कुआडे गला जदि मंदिर दिना आज थोड़े स्थापन कौन कर दिन को किसी रहस्य अच्छे मंदिर में जोटा कि लोक भी जानी ना कि मंदिर मानने भितर को बाउंड्री भितर कहीं पसंद नहीं चल देखा अरे भयंकर मंदिर गुटा मंदिर के शुणी मंदिर भयंकर हो पारे कि मंदिर अच्छी आम तो मैंने से मंदिर भर देख था देखा से मंदिर बक्रेश्वर महादेव मंदिर यहाँ कहूर देखु मंदिर मुंडी ना भांगी जाठी भी ना मंदिर कहीं मानते मंदिर पूजा कहीं पा ना तो से मंदिर अवस्था एम मंदिर कारुकार्य कि बढ़िया देख मंदिर के खतरनाक देखिए थुआ तू कहीं हाथ मचु कम थोच मंदिर भर को ए भाई देखो साउंड लेन ता भीतर हां गोटी साउंड ला कोन सुनि गेले तो कोन पहिला बा पानी कोड होला इठे किन पानी बोलर भाई भयंकर सिग्नल मिलेनी हमको है पानी ना कोन कोन पहिला किन ठंडा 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 लागले पूरा पानी तो बर्षा है ना ये जो पानी पथर फाट दे सब भर कहीं साउंड होती साउंड शुणा गोटे सेकेंड खाली साइलेंटली शुणु भितर साउंड के
ମନ୍ଦିର ଭିତରେ ଏମିତିକା ସାଉଣ୍ଡ ଶୁଣା ଯାଉଛି ମାନେ ତୁ ଭାବୁଥାଏ ମାନେ ମନ୍ଦିରଟା କେମିତିଆ ହବା କଥା। ଭୟଙ୍କର ମନ୍ଦିର ଫିରୋଜ ଆମର ଦେଖିବାକୁ ଟ୍ରାଏ କରୁଛି ତା ଭିତରେ କିଛି ଅଛି ନା ନାହିଁ। ଫିରୋଜ କ'ଣ ଦେଖିଲୁ? କିଛି ନାହିଁ, ଗୋଟେ ଲାଗୁଛି ଯେମିତି ଗୋଟେ ଗାଈକୁ ମେଳ, ମନ୍ଦିରଟା ଗୋଟେ ଏମିତି ଲାଗୁଛି। ତା ବନ୍ଦ କରେ ସେଇ ଲାଇଟ୍, କେମିତି ଲାଗିଲା ଭିତରଟା? ଯେମିତି ସାଉଣ୍ଡ ହୁଏ ସିଟ୍ ମାନେ ଭୟ ଲାଗୁଛି, ଗେଟ୍ ଖୋଲା ଥାନ୍ତା ମୋତେ ଲାଗୁନି। କେଉଁ ସାଉଣ୍ଡ ତା ଭିତରେ କ'ଣ? ଯେମିତି ଯେଉଁ କ'ଣ ଜଙ୍ଗଲରୁ ଶାଳ ପଡ଼ା ଯାଏ ମନ୍ଦିରକୁ ଲାଗିକି କେମିତି ଘର ଗୁଡାକ ହେଇଯାଏ କ'ଣ? ମନ୍ଦିର ସାଇଡ଼ ତା ଭିତରକୁ ଯିବା ଘରଟା ବୋଲି ଏପଟେ ରାସ୍ତା ଅଛି ବୋଲି ଭାବିଲି। ମନ୍ଦିର କିନ୍ତୁ ଭାରି ଭୟଙ୍କର ହେଇଛି ନା? ମନ୍ଦିର ଭିତରେ ଦେଖନ୍ତୁ କ'ଣ ପଡ଼ିଛି, ଚିଙ୍ଗୁଡ଼ି ଏସବୁ ଆଇଁଷ ଗୋଟେ ଜରି ଏସବୁ ପଡ଼ିଛି। ଆଉ ମନ୍ଦିର ଅପୋଜିଟ୍ରେ ଗୋଟେ ମନ୍ଦିର ଅଛି ଦେଖନ୍ତୁ, ତା'ର ଉପରେ ମୁଣ୍ଡି ନାହିଁ, ଦଧିନଉତୀ ସେ ଉପରେ ତା'ର ବି ନାହିଁ, ଏପଟେ ନାହିଁ। ଏସବୁ କଳା ପାହାଡ଼ର କାମ, ଯେତେବେଳେ ଓଡ଼ିଶା ଆସିଥିଲା କଳା ପାହାଡ଼ ସବୁ ଭାଙ୍ଗି ଭାଙ୍ଗି ପଳେଇଛି। ଖତରନାକ ଭୟଙ୍କର ମନ୍ଦିର ଭିତରକୁ ଆମେ ଯିବା ଦେଖିବା ତା ଭିତରେ କ'ଣ ଅଛି। ସାହସ ହେଉଛି ମାନେ ହେଉଛି ହେଉନି ଏମିତି ହେଉଛି ଏତେ ବାଟ ଆସୁଛି ଗୋଟେ ବନେଇ ଦେଇକି ଏତେ ବାଟ ଆସୁଛୁ ମାନେ ଭିତରକୁ ନଗଲେ ଭଲ ଲାଗିବନି। ତ ଆମେ ଟ୍ରାଏ କରୁଛୁ ଭିତରକୁ ଯିବା ପାଇଁ, ହେଲମେଟ୍ ପିନ୍ଧିବା କିରେ, ହେଲମେଟ୍ ପିନ୍ଧିବା କିରେ, ଆଉ ସେ ଚେମେଡ଼ି ରଖ ମୁଁ ଡେଇଁଦେଲି। ବର୍ତ୍ତମାନ ମନ୍ଦିର ଭିତରେ ଚେମେଡ଼ି ଅଛନ୍ତି, ଆଉ ଭିତରକୁ ଗଲେ ସେ କାଳେ ମୁହଁକୁ ଡେଇଁବେ, ସେଥିପାଇଁ ଆମେ ହେଲମେଟ୍ ପିନ୍ଧିଦେଲୁ। ସେ ଗେଟ୍ ଖୋଲିବାକୁ ଯାଇ ଦୁଇଥର ମୁଁ ଚମକିଲି। ବର୍ତ୍ତମାନ ସୁରଜ ଆମର ସାହସୀ ପିଲା ତଳୁ ବନି ତା ତଳେ ସାପ ବାବୁ ଥିବେ ସୁରଜ, ଡର ଲାଗୁଛି ପାଦ ମୁଁ ଧୀରେ ଧୀରେ ପକଉଛି ଦେଖନ୍ତୁ। ଏଇଟା ସନ୍ଧ୍ୟା 5:00, ସନ୍ଧ୍ୟା 5:00 ସେ କେମିତି କେତେ ଭୟଙ୍କର ଦେଖାଯାଉଛି ମନ୍ଦିରଟା, ଅନ୍ଧାର କିଟି କିଟି ଏ ତଳେ କ'ଣ ଥିବ ମୋତେ ଖାଲି ଡର ଲାଗୁଛି। ତଳେ ଯେତେ ଇଏ ହେଇଛି ଗୋଡ଼ ପକେଇଲେ ଆଉ ସେ କେମିତି କେମିତି ଲାଗୁଛି ଖାଲି। ଆରେ ଆ ମୁଁ ସାଙ୍ଗରେ ଆରେ ମୋତେ ଡର ଲାଗୁଛି, ଇଏ ଖାଲି ଭିତରେ ଟିକେ ଦେଖେଇଦେବ ବୋଲି ମୁଁ ଭାବୁଛି। ଆପଣ
ଆପଣମାନେ ଜାଣିଥିବେ ଯେତେବେଳେ ପବିତ୍ର ସ୍ଥାନରୁ ଠାକୁର ଛାଡ଼ିକି ପଳାନ୍ତି ତାପରେ ସେ ଜାଗା ସବୁଠୁ ଖତରନାକ ହେଇଯାଏ, ଅପବିତ୍ର ସ୍ଥାନ ସେଇଟାକୁ କୁହାଯାଏ। ତ ଏଇଟା ବର୍ତ୍ତମାନ ସେମିତି ତଳଟା ଦେଖନ୍ତୁ, ଏର କ'ଣ ଗୋବର ଫୋବର ନା କ'ଣ ଆଉ ତୁ ବିଶ୍ୱ କେମିତି ଅଛି ଜାନ ଆଉ ଆଗକୁ ଜାନ ଚାଲ। ତା ଭିତରୁ ମୋତେ ସାପ ସବୁ ଶୁଣାଉଛି, ସାପ ବୁଝୁଛୁ ତା ଭିତରୁ ଜାଣୁ ଜାଣୁ। ଦେଖନ୍ତୁ ମନ୍ଦିର ନାହିଁ କି ମନ୍ଦିର ସିଂହାସନ ପାଖରେ କିଛି ନାହିଁ, କିଛି ନାହିଁ କାହିଁ କିଛି ନାହିଁ, ସବୁ ଗାଏ ଆସିଛ କହ ଥାଉ ଥାଉ ଜାଣ ଜାଣୁ ଜାଣି ନା ନା ଯେମିତି ଖାଲି ଭିତରକୁ ବି ଯାଇନି, ଖାଲି ହାତଟା ମୁଁ ଭିତରକୁ ପୁରେଇଛି, ଫ୍ଲାସ୍ ଲାଇଟ୍ଟା ଯାଇଛି, କେତେ ଜୋର ସାଉଣ୍ଡ ହେଲା ଦେଖୁଛୁ ତ ତା ଭିତରୁ ଆମେ ଦୌଡ଼ିକି ପଳେଇ ଆସିବାର କାରଣ ହେଲା ସୂରଜ ଆଗରେ ଥିଲା, ସେ ଡରେଇ ଦେଲା। କ'ଣ ହେଲା କ'ଣ ମେନ୍ କଥା ହେଉଛି, ଦେଖ ଆମେ ଯେତେବେଳେ ମାନେ ସାହସ କରିକି ସେ ମନ୍ଦିର ଭିତରେ ପଶିଲୁ, ମେନ୍ କଥା ହେଉଛି ଅନ୍ଧାର, ଆମ ପାଖରେ କିଛି ଭଲ ଲାଇଟ୍ସ ବି ନଥିଲା, ତାପରେ ସେ ଭିତରଟା ଯେମିତିକା ହେଇଥିଲା ତଥାପି ସାହସ କରିକି ଗଲୁ। କିନ୍ତୁ ସେ ପଛପଟେ ଯେଉଁ ମେନ୍ ମନ୍ଦିରଟା ଯେଉଁପଟେ ଦିଅଁ ବସିବା କଥା, ତା ଭିତରକୁ ମାନେ ଜଷ୍ଟ ମାନେ ମୁଁ ଯାଇନି ବି, ଜଷ୍ଟ ମୁଁ ମାନେ ମୁଁ ମୋବାଇଲଟା ଧରିକି ଜଷ୍ଟ ହାତ ମୋର ହାତ ଖେଳି ଯାଇଥିବ, ଯେମିତି ଫ୍ଲାସ୍ ଲାଇଟ୍ଟା ଭିତରକୁ ଯାଇଛି, ତା ଭିତରୁ ସେ ସାଉଣ୍ଡ ମାନେ କିଛି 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 କ'ଣ ଅଛି ତା ଭିତରେ ଅଛି ଆଇ ଡୋଣ୍ଟ ନୋ, ବଟ୍ ଏମିତି ସେ ସାଉଣ୍ଡ ହେଲା, ସେ ସାଉଣ୍ଡ ମାନେ ଏତେ ଜୋର ହେଲା ମାନେ ମୋତେ ଭାରି ଭଲ ହେଲା, ମୋତେ ଲାଗିଲା ମୋତେ ଯିବି ମାନେ ମୋତେ କି ମାଡ଼ି ବସିବ। ଆଚ୍ଛା ତା'ପରେ ମାନେ 100% ତା ଭିତରେ କିଛି ନା କିଛି ଅଛି, ମାନେ ଯେମିତିକି ମାନେ ମୁଁ କହୁନି ଭୂତ ପ୍ରେତ କି କ'ଣ, କିନ୍ତୁ 100% ଜନ୍ତୁ ଯେମିତି ସାପ ହଉ କିମ୍ବା ଅଲଗା କିଛି ଜନ୍ତୁ ମାନେ ଯେଉଁଭଳିଆ ସାଉଣ୍ଡ ହେଲା ମୋତେ ବି ଅଛନ୍ତି। ଆଉ ପୂର୍ବରୁ ଗୋଟେ ଜଣେ ୟୁଟ୍ୟୁବର ଆମର ଭାଇ ଓମ୍ ଭାଇ ଭିଡ଼ିଓ ବନେଇଥିଲେ ସେଠି, ଆଉ ସେ କହିଲେ କି ତାଙ୍କ ସାଙ୍ଗରେ ସେଇ ଜାଗାରୁ ଗୋଟେ ସ୍ପିରିଟ୍ ଆସିଥିଲା ତାଙ୍କ ଘରକୁ, ସେ ଗୁଣିଆ ଡାକିକି ଛଡ଼େଇଲେ, ଏଇ କଥାକୁ ତ ଆମେ ବିଶ୍ୱାସ କରୁନୁ, ଏଇଟାକୁ ଆମେ ଶୁଣିକି ଯାଇଥିଲୁ, ଏଇଟା ବି ଆମ ମାଇଣ୍ଡରେ ଥିଲା, କାହିଁକିନା ଆମେ ବି ଜାଣିଛୁ ଯେ କହନ୍ତି ଲୋକ ସେଥିପାଇଁ ମାନେ ସେ ଯେଉଁ ବାଉଣ୍ଡରୀ ଭିତରକୁ କେହି ଯାଆନ୍ତିନି ପ୍ରାୟ ଭିତରକୁ। ତ ଜାଗାଟା କେମିତି ଲାଗିଲା ଆଉ କମେଣ୍ଟରେ ଜଣାନ୍ତୁ। ଆମେ ତ ଲାଇଟ୍ ଆଣିନଥିଲୁ, ଦିନରେ ଏତେ ଅନ୍ଧାର ଥିବ ବୋଲି ମୁଁ ଭାବିନଥିଲି, ତ ସେଥିପାଇଁ ଲାଇଟ୍ ଆଣିନଥିଲୁ, ଫ୍ଲାସ୍ ଲାଇଟ୍ରେ କାମ ଚଳେଇଥିବ ଭାବିଥିଲି କିନ୍ତୁ ହେଲାନି, ଭିତରେ ପ୍ରବଳ ଅନ୍ଧାର। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଯଦି କହିବେ ତାହେଲେ ଆଉଥରେ ଭଲସେ ବନେଇଦେବୁ ନା କ'ଣ, ଲାଇଟ୍ ଆଣିକି ଭିତରେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତିନି ଜଣ ଯିବା ବ୍ୟାକ୍ଅପ୍ ପାଇଁ ଜଣେ ଖାଲି ଲାଇଟ୍ ଧରିକି ବୁଲିବ ପଛରେ। ହଉ ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆମେ ନେଇକି ଆସିବୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି କିଛି ଇଣ୍ଟରେଷ୍ଟିଂ ଜାଗା ଅଛି ଆମକୁ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଲଭ୍ ୟୁ ଅଲ୍, ଟାଟା।